ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟ ପୋଖରୀରେ ନବଜାତ ଶିଶୁକନ୍ୟାର ମୃତଦେହ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ପ୍ରକାଶ ପାଉଛି ଯେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟରେ ଥିବା ଟୁକୁଲା ଗ୍ରାମର ପୋଖରୀରେ ଆଜି ଭାସମାନ ଅବସ୍ଥାରେ ଏକ ନବଜାତ ଶିଶୁକନ୍ୟାର ଶବ ଦେଖିବାକୁ ମିଳିଛି। ଉକ୍ତ ପୋଖରୀରେ ଗ୍ରାମର 2000 ଲୋକେ ନିର୍ଭର କରୁଥିବା ବେଳେ ବାରମ୍ବାର ଏପରି ଘଟଣା ଦେଖିବାକୁ ମିଳୁଛି, ଯାହା ଗ୍ରାମର ଲୋକେ ଏପରି ଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରଶାସନ ତରଫରୁ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉ ନାହିଁ। ଏପଟେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଗ୍ରାମର ଲୋକଙ୍କ ମଧ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି 24।